Todito chistes de ese estano. Vangile tomu strano sari. Ame asibu pani seva kori. Baro boza samoy ku bitari. Salipa pocha taku kori. Tero goti mera. Goti thibo pora je samate. Pani seva kori asile ame. शिव शंकर सेवाकारीଙ୍କର ଖଞ୍ଜା ଆପଣ ସେବା କରି ଅଛୁ 60 ଜଣ ତଇକି ତଣ୍ଡୁଳ ଦସ୍ତା ବି ଜାଣ ସେ ଡାଲି ହେବ 10 ମାଣ ଅଦା ସେ ରଖିବ ମରିଚ ଲାଗିବ ଯେ କାଠ ଆଜ୍ଞା 2 ଖଣ୍ଡିଲିଆ ଦେବ ତୁରିତେ ଦେବ ପଠାଇ ଚାଳିଶ 5 କରି ଦେବ ତଇଁ ସେ ଦେବ ତଇଁ 60 ଚଉକି ତିଅଣ ପାଇଁ ବେରିଆ ଗୋଟିଏ ତଇଁ ଗୋଟି ଚୋଟି ମନ ଛଡ଼ା ହେବ ଦେବ ଭାବେ ଆଣିଦେବ ଖନ୍ଦା ତାପରେ ଦେଖିବ ଯାତରା ମଜା ଆଗରେ ଆଜ୍ଞା ବାଜୁଥିବ ବାଜା ସେ ଶୁନେ ଉଡୁଥିବ ସଦା ଗାତେ ନର ନାରୀ କର ଯେ ତରଣୀ Liga